जय जगन्नाथ। ओडिशा 365 चैनल को अगणित श्रोता मान को मोर अभिनंदन स्वागत। जगन्नाथ महाप्रभुंकर अपार करुणा आम मैने लीला विभूति अस्मिता आम शुणीपुर थाए केवल निर्देश रे कथा हूँ भगवान संपर्क आम ज्ञान बहुत सीमित बहुत कम आम अल्प जाणी बहु बखाणी न्याय आम जिते कहले महाप्रभु सरबना अनंत शास्त्र बहुलांच विद्या स्वपंच काल अभिज्ञताच तत्सार भूत तदुपास नियम हंस जता क्षीर मीमा मध्यात तभी तू सार दे जा बहुत शास्त्र अनंत शास्त्र बहुत विद्या सार किए सार हो जगन्नाथ महाप्रभु जगतनाथ जगतनाथ पृथ्वी में कौन सी ठाकुर रहा जहाँ सी जे लॉर्ड ऑफ यूनिवर्स बोली विवेचित करें सब जगह से स्थानीय ठाकुर मान अच्छा देवता मान अच्छा कृपा करुंट आशीर्वाद बरसुंट तो समग्र जगत को कृपा कलावाला हो समग्र जगत स्वामी हो जगन्नाथ स्वामी प्रमाण आज आम जो प्रसंगटे आलोचना करवा से जापर आपण मैंने सब शुणीपर महाप्रभु जगन्नाथ हो जगतनाथ पूरीनाथ उत्कलनाथ भारतनाथ ओडियानाथ नुहत गड़ सुकिंदा रिलाटीए नाटी हूँ विभु सामंत गोटे इंटरव्यू दवापर चाकरी पाइले भूटान रे विदेश रे चाकरी बहुत दरमा भारी प्रत्यारा भारी मन आनंद महाप्रभु पे कृतज्ञ सब वाले महाप्रभु को प्राण बोली भावि नहीं पिलादिन महाप्रभु पूजा करती जगन्नाथ जगन्नाथ कहले आनंद हूँ और जगन्नाथ को देखा जगन्नाथ विषय चिंता करवा जगन्नाथ को निजर भी भाविया एपरिक जगन्नाथ पाखे अच्छा ये अनुभव करने संभव होता है नाटे हूँ विभु सामंत युवक लोक भूटान चाकरी पाइले चाकरी पाइबा परे प्रथम क्या जनइबे जगन्नाथ को जनइबे कहीं महाप्रभु आप चाकरीटा मैं दे जगन्नाथ मंदिर दर्शन करने को गले महाप्रभु दर्शन कले दर्शन करके आसिक सन्ध्या दर्शन कले कर लक्ष्मी मंदिर में बाहर जो अच्छी जगमोहन बाहर टी अच्छे शोपड़े बस शोचन इतने अनेक लोग शुंत कारण जग आम लक्ष्मी मंदिर बसवा ओडिया मानक गोटे प्रकृति कारण से पवन मिले पृथ्वीर कौटी से पवन मिले आ लक्ष्मी पिंडार बस लक्ष्मी पात तले पद्म आंकवा माँ मैंने सब जा पद्म चित्र करवा ये हूँ ओडिया मानक गोटे चलनी राति के रात 9:00 जो सेवक आज उठा उठ उठ बाबू कौन सोच देवड़ सोध हाब उठ उठिक आस उठिक आस मुंडिया टी मारे कह महाप्रभु मुझे भूटान आपण मो सांगे थे मत रक्षा करुवे मत सात सहयोग कर महाप्रभु ये सीधा मत देखुले मुझे एत दूर चली जी तथा महाप्रभु आप कृपा करुवे ये कृपा भिक्षा कर सिंह द्वारे मुंडिया टीए मारी से आसिले आसला बेले बाटर गोटे बड़ जगन्नाथ फटो एवं गुरुगोपाल मूर्ति जोड़े किणिकी आणले आणिके विधि मुताबक जा ठीक समय आसला भूटान जावाई उड़ाजहाज पड़िया गले उड़ाजहाज भूटान में पहुँचले भूटान में पहुँचला जेहेतु उच्च पदस्थ अधिकारी भाव में योगदान करेंगे बंगला मिली ये बंगला गले एकुटिया लोक हाथ में बैग जोड़िए केवल बंगला को गले या सहायक मिली से सहायक दुज आँचले कौन कम कर भाविले सी भाते बाबूंर बहुत किसी कम थी बाबू जे जन साधा सीधा लोक जगन्नाथ प्रेमी से कहीं जानवे से जोड़िए बैग तक हाथ में आज कि ना तो से रूम को गले जो रूम घर आलटमेंट से भितर गले जा घर टी देखिले देखा कि बैग जो जिनपत काड़ाकड़ी कले से जो आलमीरा थाक पाखे महाप्रभु जगन्नाथ फटो ताल गुरुणी फटो मूर्ति थोदे घर सजा सजी लगे घर सजा सजी है से रे प्रतिदिन रोष करती निज हाथ रोष करती महाप्रभु को भोग लगेला खाती यमी किसी दिन चलला सी तो बण जंगल घेरा अंचल सी तो बर्षा सब बड़े हुए एणु से बर्षा है अभ्यास नहीं बर्षा तिंतवा आमर ये कौन बर्षा सीजन अनुसार हुए कि भूटान बर्षा प्राय समय हुए बर्षार से तिंतिगले तिंतिगलापर तक देहटी खराब होगा तेणु ज्वर हो एकुटिया लोक ज्वर होगा खट उपरे शोले खट उपरे शोले
କିନ୍ତୁ ଆଖି ତାଙ୍କର ନଜର ଥାଏ ଜଗନ୍ନାଥ ମହାପ୍ରଭୁଙ୍କ ଆଖି ଉପରେ କାରଣ ସେ ଏମିତି ଭାଗରେ ଥୋଇଥାନ୍ତି ଶୋଇଲା ବେଳେ ମଧ୍ୟ ସେ ମହାପ୍ରଭୁଙ୍କ ଆଖି ଦେଖିପାରୁଥିବେ ଗୁଣ୍ଡି ଗୋପାଳ ଦେଖିପାରୁଥିବେ ଏମିତି ସବୁ ତାଙ୍କୁ ଦର୍ଶନ କରିପାରୁଥିବେ ଏଇ ମାନସିକତାରେ ସେ ରଖିଛନ୍ତି ଏଣୁ ସେ ଖଟ ଉପରେ ଶୋଇଛନ୍ତି ଚାଦର ଗୋଡ଼େଇକି ଚାହିଁଛନ୍ତି ମହାପ୍ରଭୁଙ୍କ ଆଖିକି ସେ ଏବଂ ମହାପ୍ରଭୁ ଖାଲି କହି ଚାଲିଛନ୍ତି ମନେ ମନେ ମୋ ଦେହ ଖରାପ ହେଇଛି ତତେ ମୁଁ ହଇରାଣ କରୁଛି ଯେ କାଳିଆରେ ତତେ ମୁଁ ହଇରାଣ କରୁଛି ତୁ କାହିଁକି ଜଙ୍ଗଲ ଘେରା ଅଞ୍ଚଳକୁ ଆସିବୁ ମୁଁ ତ ଏଇଠି କଷ୍ଟ ପାଉଛି ପୁରୀରେ ନୀଳାଚଳେ ବଡ଼ ଆରାମରେ ଅଛୁ ହଉ ଥା ସେଇଠି ମୁଁ ପଛେ ଏଇଠି ରୋଗ ମୁଁ ମୋତେ ଜ୍ୱର ହୋଇଥାଉ ପଛେ ମୋତେ ଆରୋଗ୍ୟ କରିଦେବୁ ଜଗା ଏମିତି ମନେ ମନେ କହୁଥାନ୍ତି ଚାହିଁଥାନ୍ତି ଦିନେ ଗଲା ଦୁଇ ଦିନ ଗଲା ତାଙ୍କ ଅଫିସ୍ ଲୋକ ଜାଣିଲେ ଯେ ଆମର ଇଣ୍ଡିଆନରୁ ଆସିଥିବା ଜଣେ ଚିଫ୍ ଏକ୍ଜିକ୍ୟୁଟିଭ୍ଙ୍କ ଦେହଟା ଖରାପ ହେଇଛି ତାଙ୍କର ଯେ ମୁଖ୍ୟ ମାନେ ତାଙ୍କର ଯେଉଁ ଅନୁଷ୍ଠାନ ଯେ ମୁଖ୍ୟ ତାଙ୍କ ନାଁ ହେଉଛି କେଙ୍ଗୋ ପେଲିଟାନ୍ ପେଲିଡାନ୍ କେଙ୍ଗୋ ପେଲିଡାନ୍ ତାଙ୍କ ନାଁ ତାଙ୍କ ପାଖକୁ ଖବର ଗଲା ଯେ ଇଣ୍ଡିଆନ ଯେଉଁ ଏକ୍ଜିକ୍ୟୁଟିଭ୍ ଆସିଲା ତାଙ୍କ ଦେହଟି ଖରାପ ଅଛି ସେ ଆସିଛନ୍ତି ସେ ରୋଗରେ ବର୍ତ୍ତମାନ ଘରେ ଶୋଇଛନ୍ତି ଆଉ ଦେହ ଭଲ ନାହିଁ ତ ସେ ତାଙ୍କର କିଛି ଅଫିସ୍ ଷ୍ଟାଫ୍କୁ ନେଇକି ବାହାରିଲେ ଆସିଲେ ଦେଖା କରିବା ପାଇଁ ଏଇଟା ବି କଟ୍ସି ଗୋଟେ ସାଧାରଣ ଭାବରେ ଆସିଲା ପରେ ତାଙ୍କର ସେଠି ଯେଉଁ ଭାଷାରେ କଥାହାନ୍ତି ସବୁ ଜାଙ୍କୋ ଜାଙ୍କୋ ଭାଷାରେ ସେ କଥାବାର୍ତ୍ତା ହୁଅନ୍ତି କିନ୍ତୁ ଇଂଲିଶରେ ବି କଥାବାର୍ତ୍ତା କରନ୍ତି ଜାଙ୍କ ଭାଷାରେ କଥାବାର୍ତ୍ତା ତାଙ୍କ ଭିତରେ ହେଲେ ଯେ ଏକୁଟିଆ ଲୋକ ଏକୁଟିଆ ରହିଛି ହଇରାଣ ହେଉଥିବ ଆଉ ଆମେ ଚାଲିଯିବା ଦେଖି ଆସିବା ତାଙ୍କର ସେ ଆସିଲେ ଆଜି ଦେଖିଲେ ଦେଖିଲେ ତାଙ୍କୁ ତ ଜଣେ କହିଲେ କହିଲେ ଆପଣ ବଡ଼ ଏକୁଟିଆ ଅଛନ୍ତି ଆଉ ବଡ଼ ହଇରାଣ ହେଉଛନ୍ତି ଆପଣଙ୍କୁ ସାହାଯ୍ୟ କରିବାକୁ ଏଠି କେହି ନାହାନ୍ତି ଆଉ ଆପଣ ବଡ଼ କଷ୍ଟ ପାଉଥିବେ ହଠାତ୍ ବିଭୁ ସମନ୍ତ ପାଟି ବାବୁଲା କିଏ କହିଲା ମୁଁ ଏକୁଟିଆ ବୋଲି ମୋ ସାଙ୍ଗେ ମୋ ପ୍ରଭୁ ଅଛନ୍ତି ପ୍ରଭୁ ମୋତେ ଅହରହ ଦେଖୁଛନ୍ତି ପ୍ରଭୁ ମୋତେ କୃପା କରୁଛନ୍ତି ପ୍ରଭୁ ମୋତେ ମୋର ଆରୋଗ୍ୟ ପାଇଁ ମୁଁ ପ୍ରଭୁ ପ୍ରାର୍ଥନା କରୁଛି ତେଣୁ ଭଗବାନ ମୋ ପାଇଁ ଅଛନ୍ତି ଏଇ ଯେଉଁ କଥାବାର୍ତ୍ତା ସେ ଇଂଲିଶରେ କହିଲେ ତାଙ୍କର ଯେ ମୁଖ୍ୟ ଯିଏ ଥିଲେ ଯେଉଁ ଆସିଥିଲେ କେଙ୍ଗୋ ପେଲିଡାନ୍ ସେ ପଚାରିଲେ କହିଲେ ଭାରତରେ ତ ବହୁ ଦେବାଦେବୀ ପୂଜା କରନ୍ତି ଆପଣ କାହାକୁ ପୂଜା କରନ୍ତି କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ଦେଖାଇଦେଲେ ତାଙ୍କର ସେ ଯେଉଁ ରାକେ ଥୁଆଇଥିଲା ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଫଟୋ ଗୋଟିଏ ଆଉ ତା ତଳେ ଗୁରୁ ଗୋପାଳ ମୂର୍ତ୍ତିଟିଏ ମୋ ଗୁଣ୍ଡରେ ତୁଳସୀ ଅଛି ଫୁଲ ଥୁଆ ହେଇଛି କାରଣ ଜ୍ୱର ହେଲେ ମଧ୍ୟ ସେ ପୋଛାପୋଛି ହେଇକି ମହାପ୍ରଭୁ ପୂଜା କରିବା ଛାଡ଼ିନାହାନ୍ତି ମହାପ୍ରଭୁ ପୂଜା ବି କରିଛନ୍ତି ମହାପ୍ରଭୁ ଫୁଲ ଦେଇଛନ୍ତି ଏବଂ ଯେହେତୁ ସେ ଫଳମୂଳ ଖାଇବେ ରୋଗ ହେଲାବେଳେ ଭାତ ଖାଇପାରିବେନି ରୋଷେଇ କରିବେନି ଫଳ ବି ଭୋଗ କରିଛନ୍ତି ପୂର୍ବଦିନ ଏଣୁ ସେ ଦେଖାଇଦେଲେ ଜିମ୍ ଦେଖାଇଦେଲେ କିନ୍ତୁ ସେ ଯେଉଁ ବିଦେଶୀ ଲୋକ ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା ସେ କହିଲେ କହିଲେ ଭାରତ ଲୋକମାନେ ଯାହାକୁ ଇଚ୍ଛା ତାକୁ ପୂଜା କରନ୍ତି ପଥର କାଠ ଗେରୁଆ ବସ୍ତ୍ର ପିନ୍ଧା ଲୋକ ସେ ସମସ୍ତେ ପୂଜା କରନ୍ତି ଭାରତୀୟ ଲୋକମାନେ ଏଇଟା ଗୋଟେ ଭାରତର ଗୋଟେ ବ୍ୟତିକ୍ରମ କଥା ସମସ୍ତେ ପୂଜା କରନ୍ତି ଆଉ ତାଙ୍କର ସମସ୍ତେ ଠାକୁର ହେଇଯାଆନ୍ତି କିନ୍ତୁ ଏକଥା ଯେମିତି କହିଲେ ସେଥିରୁ ସେ ବିଭୁ ସମସ୍ତେ କହିଲେ ନୋ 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 ସେ କଥା ନୁହେଁ ମୁଁ ଯାହାକୁ ପୂଜା କରେ ସେ ହେଉଛନ୍ତି ଲର୍ଡ ଅଫ୍ ୟୁନିଭର୍ସ ଜଗନ୍ନାଥ ତାଙ୍କ ନାଁ ଇଏ ହେଉଛନ୍ତି ଜଗନ୍ନାଥ ଇଏ ହେଉଛନ୍ତି ଜଗନ୍ନାଥ ଲର୍ଡ ଅଫ୍ ୟୁନିଭର୍ସ ମୁଁ ତାଙ୍କର ଯେ କଙ୍ଗ ପେଲିଡାନ୍ ଯିଏ ଭଦ୍ର ବ୍ୟକ୍ତି ଜଣଙ୍କ ସେ ଚାହିଁଲେ ଚାହିଁଲେ ସେ ଫଟୋଟି ଦେଖିଲେ କହିଲେ କ'ଣ ଇଏ ହଁ ଇଏ କ'ଣ ପେଚା ଭଳିଆ ଦେଖାଯାଉଛନ୍ତି ଇଂଲିଶରେ କହିଲେ ପେଚା ଭଳିଆ ଦେଖାଯାଉଛନ୍ତି ଗୋଡ଼ ନାହିଁ ହାତ ନାହିଁ ଇଏ କ'ଣ ଠାକୁର ୟାକୁ କ'ଣ ତୁମେ ପୂଜା କରୁଛ ଏ କଥା କହିଲା ପରେ ବିଭୁ ସାମନ୍ତକୁ ଆଉ ସମ୍ଭାଳନ୍ତି ତତ୍କ୍ଷଣାତ୍ କହିଲେ କହିଲେ ହଁ ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି ସମଗ୍ର ଜଗତ ଯେତେବେଳେ ଶୋଇଯାଇଥାଏ ନା ମୁଁ ମହାପ୍ରଭୁ ପେଚା ହେଇକି ସମସ୍ତ ଜଗତକୁ ଦୃଷ୍ଟି ନିକ୍ଷେପ କରନ୍ତି ସମସ୍ତ ଜଗତକୁ ଦେଖୁଥାନ୍ତି ଏଣୁ ତାଙ୍କୁ ପେଚା କହିବାରେ କିଛି ଅସୁବିଧା ନାହିଁ କାରଣ ମୁଁ ମହାପ୍ରଭୁ ସବୁ ସର୍ବସର୍ବ ଶିବସ୍ଥାଣୁ ଭୂତାଦି ଦୁର୍ବ୍ୟୟ ମୁଁ ମହାପ୍ରଭୁ ସବୁ ଦେଖନ୍ତି ସବୁ କରିପାରନ୍ତି ସବୁ ଜାଣିପାରନ୍ତି ଆଉ ଆପଣ ଯେଉଁ କହୁଛନ୍ତି କାଠ ପତ୍ର ଭାରତୀୟ ପୂଜା କରନ୍ତି ଠିକ୍ କଥା କିନ୍ତୁ ଆପଣ ତ ପୁଣି ଗୌତମ ବୁଦ୍ଧ ଜଣେ ଗେରୁଆ ବସ୍ତୁଧାରୀ ସନ୍ନ୍ୟାସୀ ପୂଜା କରୁଥିଲେ କାରଣ ଭାରତୀୟମାନେ ଖାଲି କାହିଁକି ପୂଜା କରନ୍ତି କାରଣ ଭୁଟାନରେ ବୌଦ୍ଧ ଧର୍ମ ଅଛି ଏ କଥା ଯେମିତି କହିଲେ ତାଙ୍କୁ ଟିକିଏ ଆମିଷ ଲାଗିଲା ଟିକିଏ ଚିଡ଼ିଗଲେ ସିଏ କହିଲେ ଆମେ ପୂଜା କରୁ ବୋଲି କ'ଣ ଆପଣମାନେ ଯେଉଁ ପୂଜା କରନ୍ତି କ'ଣ ଭଗବାନ ନା ଇଏ ମୋର ଭଗବାନ ନା ଇଏ ଆପଣ ଭଗବାନ ଇଏ ଯେଉଁ ଯେଉଁ ଗୁରୁଣୀ ଗୋପାଳ ମୂର୍ତ୍ତିଟା ଦେଖିକି ସେ କହିଲେ କହିଲେ ଇଏ ତ ଏଡ଼ିଟିଏ ମୂର୍ତ୍ତି ଚାଲିପାରୁନି ଛୋଟ ପିଲାର ଚେହେରା ଇଏ କ'ଣ ଆପଣ ଭଗବାନ କିନ୍ତୁ ବିଭୁ ସାମନ୍ତ କହିଲେ କହିଲେ ଛୋଟ ପିଲା ନୁହଁ ଆଜ୍ଞା ସେ ଛୋଟ ପିଲାବେଳେ ପୁତନା ଶକଟା ତୃଣାବର୍ତ୍ତ ଭଳି ବଡ଼ ବଡ଼ ରାକ୍ଷସଙ୍କୁ ମାରିବାର ଦକ୍ଷତା ତାଙ୍କର ଥିଲା ଆଉ ସିଏ ଛୋଟ ପିଲା ଦୁର୍ବଳ ଏବେ ଜ୍ଞାନ ଆପଣ କରନ୍ତୁ ନାହିଁ ସାଙ୍ଗେ ସାଙ୍ଗେ ସେ ଭଦ୍ରଲୋକ କହିଲେ ମୁଁ ଜ୍ଞାନ କରୁନି କିନ୍ତୁ ଛୋଟ ପିଲାଟିଏ ଗୁରୁଣ୍ଡଗିରି ଚାଲୁଛି ସିଏ ଆପଣଙ୍କୁ ରକ୍ଷା କରିବ ସିଏ କ'ଣ ଭଗବାନ ଆପଣଙ୍କ ପାଇଁ ନା ହଁ ମୋର ବିଭୁ ସାମନ୍ତ କହିଲେ ହଁ ସେ ମୁଁ ଭଗବାନ ଯେତେବେଳେ ସେ ପଚାରୁଛନ୍ତି ୟା ଭିତରେ ତ ଭଗବାନ ଅଛନ୍ତି ବିଭୁ ସାମନ୍ତ ପାଟିରୁ ବାହାରି ପାରିଲା ହଁ ଅଛନ୍ତି ବିଚାର କରନ୍ତୁ
ସେ ଭଦ୍ରକ ଖଟ ପଡ଼ିଛି, ଖଟ ସେପଟେ ଆଲମିର ଉପରେ ରାକ୍ ହେଇଛି, ରାକ୍ ଉପରେ ଜଗନ୍ନାଥ ମହାପ୍ରଭୁ ଫଟୋ, ତା ତଳେ ଗୁଣ୍ଡିଗୋପାଳ ମୂର୍ତ୍ତି ଥୁଆ ହେଇଛନ୍ତି। ଏପଟେ ଏମାନେ ଖଟ ପାଖେ ଚୌକି, ଖଟ ପାଖେ ଚାରିଟା ଚୌକି ପକାଇ ଚାରିଜଣ କଥାବାର୍ତ୍ତା କରୁଛନ୍ତି। ଏଇଭଳି କଥୋପକଥନ ଭିତରେ ତାଙ୍କର ଯିଏ ମୁଖ୍ୟ, ସିଏ ପଚାରିଲେ ଇଏ କିନ୍ତୁ ଭଗବାନ ନା? ହଁ ଇଏ ମୋର ଭଗବାନ, ହଁ ଆମର ଇଏ ଭଗବାନ, ଇଏ ଜଗନ୍ନାଥ, ଲର୍ଡ଼ ଅଫ୍ ୟୁନିଭର୍ସ, ଇଏ ଆମର ଭଗବାନ। ସେ ଉଠିଗଲେ, ବିଚାର କରନ୍ତୁ, ସେ ଉଠିଗଲେ ସେ ଫଟୋ ପାଖକୁ ଦେଖିବା ପାଇଁ ଭଗବାନଙ୍କ ଅସ୍ତିତ୍ୱକୁ। ଏପଟେ ବିଭୁ ସାମନ୍ତ ଖଟରୁ ଉଠିକରି ଆଉଜିକିରି ବସିଛନ୍ତି, ସେ ଖଟରୁ ଉଠିକି ସେ ଫଟୋ ପାଖକୁ ଚାଲିଯାଇଛନ୍ତି, ଇଏ ଆଖି ବନ୍ଦ କରିଛନ୍ତି, କହିଲେ ମହାପ୍ରଭୁ ମୋତେ ରକ୍ଷା କରନ୍ତୁ ଆପଣ, ମୁଁ କେଡ଼େ ବଡ଼ ଦମ୍ଭରେ କହିଦେଲି ୟା ଭିତରେ ମୋର ଭଗବାନ ଅଛନ୍ତି ବୋଲି, ମୁଁ ତ ବହୁତ ଶୁଣିଛି ଆପଣଙ୍କ ବିଷୟରେ, ମୋତେ ଆଜି ରକ୍ଷା କରନ୍ତୁ, ନହେଲେ ମୁଁ ଅପଦସ୍ତ ହୋଇଯିବି, ମୋର ନିନ୍ଦା ହୋଇଯିବ, ଆପଣଙ୍କୁ ତ ନିନ୍ଦା ହେବନି ମୋତେ ନିନ୍ଦା ହେବ, ଆପଣ ତ ନୀଳାଚଳରେ ମର୍ତ୍ତ ବୈକୁଣ୍ଠରେ ବସିଛନ୍ତି, ମୁଁ ତ ଭୁଟାନ ହଜାର ହଜାର କିଲୋମିଟର ଦୂରରେ ଆପଣଙ୍କୁ ସ୍ମରଣ କରୁଛି, ହେ ମହାପ୍ରଭୁ ମୋତେ ରକ୍ଷା କରନ୍ତୁ, ମୋତେ ଉପାୟ ଦିଅନ୍ତୁ, ମହାପ୍ରଭୁ ମୁଁ ତ କହିଦେଇଛି ମୋର ସମ୍ମାନ ରକ୍ଷା କରନ୍ତୁ, ମହାପ୍ରଭୁ ଆପଣ ସମ୍ମାନ ରକ୍ଷା କରନ୍ତୁ, କହି ଆଖିକୁ ବନ୍ଦ କରିକି ଆଖିର ଯେଉଁ ଲୁହା ଆସିଯାଉଥିଲା ସେ ସଂଯତ ହୋଇକରି ଆଖିକୁ ବନ୍ଦ କରିକି ହାତ ଯୋଡ଼ିଦେଲେ। ଏପଟେ କ'ଣ ହେଇଛି, ଯେଉଁ କେଙ୍ଗୋ ପେଲିଡାନ ଯେଉଁ ତାଙ୍କର ମୁଖ୍ୟ ଅଫିସର ଯିଏ, ସିଏ ବୁଲିକି ଯାଇକି ସେ ଫଟୋରେ ହାତ ମାରିଦେଇଛନ୍ତି। ବିଚାର କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏକମାତ୍ର ରୂପ ଥିବା ଫଟୋଟି, ସେ ଫଟୋର ସେ ମଝିକୁ ହାତ ମାରିଦେଇଛନ୍ତି, ଯେଉଁଠି ହାତ ଧରିଦେଇଛନ୍ତି, ତାଙ୍କ ହାତକୁ ଲାଗିଲା ଯେ ମହାପ୍ରଭୁଙ୍କର ସେ ଉଦରକୁ ଧରିଛନ୍ତି, ତାଙ୍କ ହାତରେ ମହାପ୍ରଭୁ ରୂପ, ତାଙ୍କ ଦେହଟା ବାଜିଗଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ, ସେ ତାଙ୍କ ଭାଷାରେ ତାଙ୍କ ସହକର୍ମୀମାନଙ୍କୁ କହିଲେ, କହିଲେ ଫଟୋ ଭିତରେ ବି ପୂର୍ଣ୍ଣ ଅବୟବ ଉପଲବ୍ଧି କରିହେଉଛି, କହିକିରି ବୁଲି ଆସିଲେ ଏବଂ ଆସି କହିଲେ ବିଭୁ ସାମନ୍ତଙ୍କୁ ହାତକୁ ଧରି ପକାଇଲେ, କହିଲେ ମିଷ୍ଟର ସାମନ୍ତ ୟୋର୍ ଜଗନ୍ନାଥ ଇଜ୍ ଗ୍ରେଟ୍, ୟୋର୍ ଜଗନ୍ନାଥ ଇଜ୍ ଗ୍ରେଟ୍। ଆଖି ଖୋଲିଲେ ବିଭୁ ସାମନ୍ତ, ଜାଣିନାହାନ୍ତି କ'ଣ ପାଇଁ ସେ ଏତେ ବଡ଼ କଥା କହିଲେ, ତାପରେ ପଚାରିଲେ କ'ଣ ହେଲା ସାର୍, ନାରେ ଫଟୋ ଭିତରେ ମଧ୍ୟ ମହାପ୍ରଭୁଙ୍କ ଅବୟକୁ ଉପଲବ୍ଧି କରିହୁଏ, ଆଜି ମୁଁ ଅନୁଭବ କଲି, ଏକ ଅସମ୍ଭବ କେବେ ହେଇନାହିଁ, ବିଜ୍ଞାନ ବି ଫେଲ୍ ମାରିଯାଇଛି, କିନ୍ତୁ ଆଜି ମୁଁ ନିଜ ହାତରେ ମହାପ୍ରଭୁଙ୍କ ଅବୟକୁ ଧରିପାରିଲି ଏବଂ ତୁମେ ଯାହାଙ୍କୁ ମହାପ୍ରଭୁ ବୋଲି କହୁଛ ଆଜି ମଧ୍ୟ ମୁଁ ସ୍ୱୀକାର କରୁଛି, ୟୋର୍ ଜଗନ୍ନାଥ ଇଜ୍ ଗ୍ରେଟ୍। ଏକଥା ଶୁଣିଲା ବେଳେ ବିଭୁ ସାମନ୍ତଙ୍କ ଆଖିରୁ ଟପ୍ ଟପ୍ ଲୁହ ଝରି ପଡ଼ିଲା, ଦୁଇ ହାତ ଟେକି ସେଇ ଫଟୋକୁ ଚାହିଁ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you.